ଆଉ ବଣରେ ରହିବନି ବଣମଲ୍ଲିକ। ରାଜଧାନୀକୁ ଯିବେ, ଗୀତ ଶିଖିବେ, ଆଉ ଅର୍ଜନ କରିବେ ଅନେକ ସଫଳତା। ଅର୍ଗସ ରେଡିଓରେ ନିଜର ସୁମଧୁର ଗୀତକୁ ନେଇ ଚର୍ଚ୍ଚାରେ ଥିବା କୋରାପୁଟ ଜିଲ୍ଲାର ଦଶମ ଶ୍ରେଣୀ ଛାତ୍ରୀ ନମିତା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଯିବାକୁ ପ୍ରସ୍ତୁତ ହେଉଛନ୍ତି। ନମିତାଙ୍କ ପରିବାର ଆର୍ଥିକ ଅନଟନ ଦେଇ ଗତି କରୁଥିବାରୁ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କୋରାପୁଟ ଜିଲ୍ଲାପାଳ। ମହାମାରୀ କରୋନା ମଧ୍ୟରେ ନମିତା ଘରେ ରହି ନିଜର ଗୀତ ଅଭ୍ୟାସ କରୁଥିଲେ। ତେବେ ନମିତାଙ୍କ ସୁମଧୁର କଣ୍ଠରୁ କରୋନା ସଚେତନତାକୁ ନେଇ ଆସନ୍ତୁ ଶୁଣିବା ଏହି ଆଦିବାସୀ ଗୀତ। ପ୍ରଥମତଃ ନାନୁ ଧନ୍ୟବାଦ ହିଁ ଏ ମା ଅର୍ଗସ ଚ୍ୟାନେଲ ଏ ଯେହେତୁ ପ୍ରଥମ ଥର ପାଇଁ ତାକି ମା ନାଟବାହା ନାଙ୍ଗ ଇଲିକି ହିଁ ମନ ତାଚା ଜାନିସି ଅଳେ ତା ପାଇଁ ତାକି ଅର୍ଗସ ରେଡ଼ିଓ ପାଇଁ ତାକି ଯେ ଆଜି ନାନୁ ଇଚ୍ଛା ମାନେ ଜାଗତ ବାହାମାଇ ତା ଛଡ଼ା ସରକାର ସାହାଯ୍ୟ ଆକାର ପଢ଼ାମାଇ ସରକାର ନାଙ୍ଗ ଇଚ୍ଛା ସହାୟତା କିହା ଜାନିସି କି ନାଙ୍ଗ ଲିକି ଯେହେତୁ ତାଙ୍କ ଗୀତ ଶିଖବା ହାଲ ତାକି କି ଯେକୌଣସି ଅନ୍ୟ ଏନା ହେଣ୍ଡାଲ ତାକି ଯେ ତାଙ୍କ ଅସୁବିଧା ମାଚେ ତ ଏଟା ତାକି ଯେ ତାଙ୍କ 20,000 ଚେକ୍ ହିଆ ଜାନି ତାପରେ ଏ 20,000 ତାହେଲେ ଟିଭି କଟିନି ସାଧୁ ତାକି ତାଙ୍କ ଇଦା ସାହାଯ୍ୟ କିଆ ଦେସି ଯେ ନାନୁ ନେ ବର୍ତ୍ତମାନ ହାଜା ନାହା ଭୁବନେଶ୍ୱର ପଡ଼ବା ହିଁ ଯେକୌଣସି STSC ସ୍କୁଲ ତା ତାପରେ ଗୀତ ବି ଶିଖବା ହିଁ ପାଠ ବି ପଢ଼ବା ହିଁ। ବଡ଼ ପାହାଡ଼ ଘେରା କୋରାପୁଟ ଜିଲ୍ଲାରୁ 115 କିଲୋମିଟର ଦୂର ବଧୁକା ବ୍ଲକ ଚିନ୍ତାଗୁଡ଼ା ଗ୍ରାମରେ ରୁହନ୍ତି ନମିତା। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ରେଡ଼କ୍ରସ ତରଫରୁ ନମିତାଙ୍କୁ ଟିଭି କିଣି ଗୀତ ଶିଖିବା ପାଇଁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ସେ ଭୁବନେଶ୍ୱରରେ SC/ST ବିଦ୍ୟାଳୟରେ ପାଠ ପଢ଼ିବା ସହ ଗୀତ ଗାଇବାକୁ ନେଇ ତାଲିମ ନେବେ। ସୁପ୍ତ ମାନେ ପ୍ରତିଭା ରହିଛନ୍ତି ବହୁତ, ମାନେ ତାଙ୍କ ଭିତରେ ପ୍ରତିଭା ଲୁଚି ରହିଛି କିନ୍ତୁ ଆମ ଲୋକଲୋଚନକୁ ଆସିପାରୁନାହିଁ। ସେମିତି ଆମର ଗୋଟେ ଝିଅ, ସିଏ ହେଉଛି ନମିତା ମେଲକା, ଯିଏ ସେ ବନ୍ଧୁ ଗାଁର ଚିନ୍ତାଗୁଡ଼ା ଗାଁର ଭୁବନେଶ୍ୱରରେ କୌଣସି STSC ସ୍କୁଲରେ ତାଙ୍କୁ ପଢ଼େଇକିରି ତାକୁ ମାନେ ଗୀତ ଶିଖିବା ପାଇଁ ଯଦି ସୁଯୋଗ ଦିଆଯିବ ତାଙ୍କର ଗ୍ରହଣ କରିବେ କି ତାଙ୍କ ଫାଦର ମଦର ସମସ୍ତେ ସମ୍ମତି ଜଣାଇଛନ୍ତି। ଆଉ ଝିଅ ମଧ୍ୟ ଆଗ୍ରହୀ ଅଛି, ତେଣୁ ତାର ଯାହା ବି ଭଏସ୍ ରହିଛି, ଯେଉଁଟା ଗଡ୍ ଗିଫ୍ଟେଡ୍ ଭଏସ୍ ରହିଛି, ଆଉ ଯଦି ସେ ଆଗାମୀ ଦିନରେ ସଙ୍ଗୀତ ଶିଖିବ ଏବଂ ତାକୁ ବି ପାଠ ପଢ଼ିବା ପାଇଁ ଆମେ ଯେଉଁଟା ବର୍ତ୍ତମାନ ଯୋଜନା କରୁଛୁ ଭୁବନେଶ୍ୱରରେ, ଯଦି ସେଇଟା କରିବ ସେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ପ୍ରତିଭା ହିଁ, ଯେ ସଙ୍ଗୀତ ପ୍ରତିଭା ହିଁ ବାହାରିବ ଏଥିରେ ଟିକେ ହେଲେ ମାତ୍ର ମଧ୍ୟ ତିଳେ ହେଲେ ସନ୍ଦେହ ନାହିଁ। ତାଙ୍କର ପରିବାରର ବି ଯେଉଁ ଆର୍ଥିକ ଦୁଃସ୍ଥିତି ଥିଲା ତା ପାଇଁ ମଧ୍ୟ ଆମେ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ବି 20,000 ଟଙ୍କା ପ୍ରଶାସନ ତରଫରୁ ତାଙ୍କୁ ବି ଆମେ ପ୍ରଦାନ କରିଥିଲୁ। ଆଗାମୀ ଦିନରେ ଏହିଭଳି ପଦକ୍ଷେପ ଜାରି ରହୁ ଏବଂ ସମାଜକୁ ଏଇଟା ଗୋଟେ ନିଶ୍ଚିତ ଭାବରେ ନୂତନ ବାର୍ତ୍ତା ଦେବ ଯେ ଆମର ସୁପ୍ତ ପ୍ରତିଭା ମାନେ ଯେଉଁମାନେ ଲୁକାୟିତ ପ୍ରତିଭା ରହିଛନ୍ତି ସେମାନେ ଲୋକଲୋଚନକୁ ଆସିପାରିବେ। ତେବେ ଅର୍ଗସ ରେଡିଓ ଦ୍ୱାରା ଚର୍ଚ୍ଚାକୁ ଆସିଥିବା ନମିତାଙ୍କୁ ଶେଷରେ ମିଳିଛି ସରକାରୀ ସହାୟତା। ବର୍ତ୍ତମାନ ନମିତା ରାଜଧାନୀ ଯିବେ ଆଉ ଅନେକ ସଫଳତା ଅର୍ଜନ କରିବେ। କୋରାପୁଟର ଗୋପାଳ କୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।